ଉଦାରଭାନ କବିତା ଏହି କବିତାର କବି ହେଉଛନ୍ତି ପ୍ରଦୀପ୍ତ କୁମାର ବାରିକ। ଅରୁଣ କିରଣେ ଉଜ୍ଜ୍ୱଳ ଦିଶେ ସାରା ଗଗନ, ସକାଳରୁ ସଞ୍ଜ ସଫେଦ ଫରା ଧରା ଆନନ, ଜୀବଜନ୍ତୁ ପକ୍ଷୀ ପାଦପ ନଦୀ ସାଗର ତନୁ, ଉଲ୍ଲସିତ ଦେଖ ସରବେ ପାଇ କିରଣ ରେଣୁ, ନାହିଁ ଅବସାଦ ଆଳସ୍ୟ ନାହିଁ ଅନୁଶୋଚନା, ବିଶ୍ୱ ଚରାଚରେ ରବିଙ୍କ ନାହିଁ ଭେଦ ଭାବନା, ଯଶ ଖ୍ୟାତି ଲାଭ ଲୋଭରେ ଭାନୁ ନୁହାନ୍ତି ବସ, ରଶ୍ମି ବିତରଣେ ଲଭନ୍ତି ରବି ଆତ୍ମସନ୍ତୋଷ, ନିଜ ସ୍ୱାର୍ଥେ ବନ୍ଦୀ ଜୀବନ ହୁଏ ନରକ ସମ, ଜଗତ କଲ୍ୟାଣେ ଲଭନ୍ତା ସେନା ସୁଖ ଅସୀମ। ଅରୁଣ କିରଣ ଉଜ୍ଜ୍ୱଳେ ଦିଶେ ସାରା ଗଗନ, ସକାଳରୁ ସଞ୍ଜ ସଫେଦ ପରା ଧରା ଆନନ।